ଶ୍ରୀ ହନୁମାନ ଚାଳିଶା ଚୌପାଇ 26, 27, 28କୁ ଆମେ ଜାଣିବା। ତାହେଲେ ଚୌପାଇ 26, ସଂକଟ ତେ ହନୁମାନ ଛୁଡ଼ାଏ, ମନ କ୍ରମ ବଚନ ଧ୍ୟାନ ଯୋ ଲାଏ। ଅର୍ଥାତ୍ ଯିଏ ମନ, ବଚନ ଓ କାର୍ଯ୍ୟରେ ଶ୍ରୀ ହନୁମାନଙ୍କର ଧ୍ୟାନ କରେ, ତାକୁ ଶ୍ରୀ ହନୁମାନ ସମସ୍ତ ପ୍ରକାର ସଙ୍କଟରୁ ମୁକ୍ତି କରାନ୍ତି। ଚୌପାଇ 27, ସବ ପର ରାମ ତପସ୍ୱୀ ରାଜା, ତିନ କେ କାଜ ସକଲ ତୁମ ସାଜା। ଅର୍ଥାତ୍ ତପସ୍ୱୀ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କ ଠାରୁ ଶ୍ରେଷ୍ଠ ତପସ୍ୱୀ ଓ ରାଜା ମଧ୍ୟ। ତାଙ୍କର ସକଳ ପ୍ରକାର କାର୍ଯ୍ୟ ଆପଣ ଅତି ସହଜରେ ସାଧନ କରିଛନ୍ତି। ଚୌପାଇ 28, ଔର ମନୋରଥ ଯୋ କୋଇ ଲାଏ, ସୋଇ ଅମିତ ଜୀବନ ଫଲ ପାଏ। ଅର୍ଥାତ୍ ଯେକୌଣସି କାମନା ହୃଦୟରେ ପୋଷଣ କରି କୌଣସି ବ୍ୟକ୍ତି ଆପଣଙ୍କର ନିକଟକୁ ଆସିଲେ, ଯେ ଚିରନ୍ତନ ସୁଧା ତୁଲ୍ୟ ଫଳ ଲାଭ କରନ୍ତି। ତାହେଲେ ଆମେ ଜାଣିଲେ ଚୌପାଇ 26, 27 ଏବଂ 28କୁ। ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀରାମ।